ରାମଙ୍କ ମହିମା। ରାମଚନ୍ଦ୍ର ବନବାସ ଖବର ଶୁଣି ସମସ୍ତ ପ୍ରଜା ମର୍ମାହତ ହୋଇ ଉଠିଲେ। ରାମଚନ୍ଦ୍ର ସେମାନଙ୍କୁ କହିଲେ, 14 ବର୍ଷ ପିତୃସତ୍ୟ ରକ୍ଷା ନିମନ୍ତେ ବନକୁ ଯିବି। ତୁମେମାନେ ବ୍ୟସ୍ତ ବା ବିବ୍ରତ ହୁଅ ନାହିଁ। ତୁମମାନଙ୍କର ଅଭାବ ପୂରଣ କରିଯିବି। ରାମଙ୍କର ଦାନଶୀଳ ଘଟଣା ଚାହୁଁ ଚାହୁଁ ରାଜ୍ୟ ସାରା ଖେଳିଗଲା। ଶହ ଶହ ପ୍ରଜା ଆସି ରାମଙ୍କଠାରୁ ଦାନ ଗ୍ରହଣ କଲେ। ଅଯୋଧ୍ୟାରେ ଜଣେ ବୃଦ୍ଧ ତଥା ଗରିବ ବ୍ରାହ୍ମଣ ରହୁଥିଲେ। ତାଙ୍କର ନାମ ତ୍ରିଜଟ। ଖାଦ୍ୟପେୟ ଅଭାବରୁ ତାଙ୍କର ଶରୀର ଦୁର୍ବଳ ହୋଇଯାଇଥିଲା। ଚାଲିବାକୁ ବଳ ପାଉନଥିଲେ। ତ୍ରିଜଟଙ୍କ ସ୍ତ୍ରୀ କହିଲେ, ନାଥ ପ୍ରଭୁ ରାମଚନ୍ଦ୍ର ଶରଣକୁ ଯାଅ। ସେ ବଡ଼ ଦୟାଳୁ। ସେ ତୁମକୁ ବହୁତ ଧନ ଦେବେ। ସେହି ଧନରେ ତୁମେ ବହୁତ ଖୁସିରେ ଜୀବନ ବିତାଇ ପାରିବ। ତ୍ରିଜଟଙ୍କ ରାମଙ୍କ ପାଖରେ କହିଲେ, ପ୍ରଭୁ ମୁଁ ଗରିବ ବ୍ରାହ୍ମଣ। ଆପଣ ମୋତେ ଆପଣଙ୍କ ଇଚ୍ଛା ମୁତାବକ କିଛି ଦାନ ଦିଅନ୍ତୁ। ତ୍ରିଜଟର କଥା ଶୁଣି ରାମଚନ୍ଦ୍ର ଟିକେ ହସିଦେଲେ ଏବଂ କହିଲେ, ହେ ବ୍ରାହ୍ମଣ, ଆପଣ ପାଖରେ ଥିବା ଆଶାବାଡ଼ିଟିକୁ ଆଗରେ ଦେଖାଯାଉଥିବା ପିଲାମାନଙ୍କ ନିକଟକୁ ଫୋପାଡ଼। ତୁମର ଏହି ବାଡ଼ି ଯେତେ ଦୂର ଯିବ ସେ ସମସ୍ତ ଗାଈ ତୁମର ହୋଇଯିବ। ତ୍ରିଜଟ ଦୁର୍ବଳ ମନୋଭାବ ହୋଇ ଉଠିଲେ। ଭାବିଲେ, ବାଡ଼ି ଧରିଲେ ମୁଁ ଚାଲୁଛି। ଏହାକୁ କେତେ ଦୂର ମୁଁ ଫୋପାଡ଼ିବି। ସବୁ ସେଇ ପ୍ରଭୁଙ୍କର ଇଚ୍ଛା କହି ବାଡ଼ିଟିକୁ ଫୋପାଡ଼ି ଦେଲେ। ବାଡ଼ିଟି ସାରଳା ନଦୀର ତଟରେ ପହଞ୍ଚିଲା। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ ଯାହାକୁ ସହାୟ ହେବେ ତାହାର ଅସାଧ୍ୟ ସାଧନ ହୋଇପାରିବ। ଜୟ ଶ୍ରୀରାମ।